ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 2027 ମସିହାର ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଏହି ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ ଲୋକମାନଙ୍କୁ 34ଟି ପ୍ରଶ୍ନ ପଚାରୁଛନ୍ତି। ତେବେ ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା ଯେ ଆପଣଙ୍କ ଘରକୁ କେବେ ସରକାରୀ ଅଧିକାରୀ ମାନେ ଆସିବେ ଏବଂ ଆପଣଙ୍କୁ କେଉଁ 34ଟି ପ୍ରଶ୍ନ ପଚାରିବେ, ଏବଂ ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ତାହେଲେ ଆପଣମାନଙ୍କୁ ସେମାନେ କ'ଣ କରିବେ। ତ ସବୁକିଛି ଡିଟେଲ୍ସରେ ଏ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇ ଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ ସମ୍ବାଦ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକିଲଟେ ଏଠି ଦେଖିପାରୁଥିବେ, ଯେଉଁ ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ। ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚାରିବେ। ଯେଉଁ ଅଧିକାରୀମାନେ, ଜନଗଣନା ଅଧିକାରୀମାନେ ରହିଛନ୍ତି, ସେମାନେ ପଚାରିବେ 34ଟି ପ୍ରଶ୍ନ। ଏ ନେଇ କ'ଣ ଅପଡ଼େଟ୍ ରହିଛି ବା କ'ଣ ପ୍ରଶ୍ନ ଗୁଡ଼ାକ ରହିଛି ଆମେ ଆଗକୁ ଜାଣିବା। ତା ସହିତ ଆପଣମାନେ ଦେଖନ୍ତୁ କି ଆପଣଙ୍କର ଯେଉଁ 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟର ଆରମ୍ଭ ହୋଇଛି। ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ଭୁବନେଶ୍ୱର ୱାର୍ଡ଼ ନମ୍ବର 22, କଟକର ୱାର୍ଡ଼ 17, ମୟୂରଭଞ୍ଜର ଠାକୁରମୁଣ୍ଡା। ତ ଏଇ ୱାର୍ଡ଼ ଗୁଡ଼ିକରେ ବା ଏଇ କ୍ଷେତ୍ରରେ ବା ଏଇ ଜାଗାମାନଙ୍କରେ ଜନଗଣନା ଷ୍ଟାର୍ଟ ହେଇଯାଇଛି। 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟରେ ଆରମ୍ଭ ହୋଇଛି। ଭୁବନେଶ୍ୱର 15ରୁ 30 ପର୍ଯ୍ୟନ୍ତ ଭୁବନେଶ୍ୱର ୱାର୍ଡ଼ ନମ୍ବର 22, କଟକର ୱାର୍ଡ଼ ନମ୍ବର 17, ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ ନବରଙ୍ଗପୁର ତେନ୍ତୁଳିଖୁଣ୍ଟାର ଏହି ସର୍ଭେ ହୋଇଛି। ଆଜିଠାରୁ ଜନଗଣନାକାରୀମାନେ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରୁଛନ୍ତି। ଏ ନେଇ କ'ଣ ପ୍ରଶ୍ନ ପଚାରୁଛନ୍ତି? ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ। 4ଟି ସ୍ଥାନରେ 30 ଯାଏଁ ଚାଲିବ ଘର ଗଣନା, ଘର ତାଲିକା ପ୍ରସ୍ତୁତି। ତ ଦେଖନ୍ତୁ, ଏଠି ଆଜି ଏ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ଏହି 4ଟି ସ୍ଥାନ ରାଜ୍ୟ ସରକାରଙ୍କ ସହମତିରେ ଚିହ୍ନଟ କରାଯାଇଛି। ବିଭିନ୍ନ ବର୍ଗର ଲୋକ ଥିବାରୁ ଭୁବନେଶ୍ୱର ଜନଗହଳି ସ୍ଥାନ ଭାବେ, କଟକ ପିଭିଟିଜି ବର୍ଗ ଥିବାରୁ ଠାକୁରମୁଣ୍ଡା ଏବଂ ଅପହଞ୍ଚ ଅଞ୍ଚଳ ଭାବେ ତେନ୍ତୁଳିଖୁଣ୍ଟାକୁ ବଛାଯାଇଛି। ଏଠାରେ ଜନଗଣନାକାରୀ ଘରକୁ ଘର ଯାଇ ଲୋକଙ୍କୁ 34ଟି ପ୍ରଶ୍ନ ପଚାରିବେ, ଯେମିତି ଘରେ କ'ଣ ସୁବିଧା ଅଛି, ଆପଣଙ୍କ ଘରେ କ'ଣ ସୁବିଧା ଅଛି ସେମାନଙ୍କୁ କହିବେ, କେମିତି ଘର ଆପଣଙ୍କର, ପକ୍କା ଘର ନା କଚ୍ଚା ଘର, କେତେ ଜଣ ଅଛନ୍ତି, ଆପଣଙ୍କ ପରିବାରର ସଦସ୍ୟ ସଂଖ୍ୟା କେତେ, ଆପଣଙ୍କର 18 ବର୍ଷରୁ କେତେ ବୟସ୍କ ପିଲା ଅଛନ୍ତି ବା 18 ବର୍ଷରୁ ଅଧିକ ବୟସ୍କ ପିଲା କେତେ ଅଛନ୍ତି, କେତୋଟି ରୁମ୍ ଅଛି ଆପଣଙ୍କର, ଯେଉଁ ଆପଣ ଘର କରିଛନ୍ତି ସେଇ ଘରେ ଆପଣଙ୍କର କେତୋଟି ରୁମ୍ ଅଛି ସେମାନଙ୍କୁ ଉତ୍ତର ଦେବେ। ଘର ଚଟାଣ କେମିତି, ଆପଣଙ୍କର ଘରର ଚଟାଣ ବା ତଳ ଅଂଶଟା ମାଟି ବା ସିମେଣ୍ଟରେ ତିଆରି ଆପଣମାନେ କହିବେ। ଘର ମୁରବୀ କିଏ, ଘରର ମୁରବୀ ଆପଣଙ୍କର ଯିଏ ଥିବେ ଆପଣଙ୍କ ଘରରେ ତାଙ୍କୁ ଜଣେଇବେ। ଭଡ଼ା ଘର ନା ନିଜ ଘର, ଆପଣଙ୍କର ଯଦି ଭଡ଼ା ଘର ହେଇଥିବ ଭଡ଼ା ଘର ଜଣେଇବେ, ଆପଣଙ୍କର ନିଜ ଘର ଯଦି ହେଇଥିବ ନିଜ ଘର ଜଣେଇବେ। ପାଣି ପିଇବାକୁ କେଉଁଠି ଆଣନ୍ତି, ଆପଣ ପାଣି ପିଇବାକୁ କେଉଁଠି ଆଣନ୍ତି, କି କୂଅରୁ ଆଣନ୍ତି ବା ନଳକୂପରୁ ଆଣନ୍ତି, ବହୁତ ଯେଉଁ ଜାଗାରୁ ଆଣନ୍ତି ଆପଣ ନିହାତି ଜଣେଇବେ ସେମାନଙ୍କୁ। ରୋଷେଇ ପାଇଁ କେଉଁ ଜାଳେଣୀ ବ୍ୟବହାର କରୁଛନ୍ତି, ଆପଣ ରୋଷେଇ ପାଇଁ କାଠ ବ୍ୟବହାର କରୁଛନ୍ତି ନା ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯାହା ବି ବ୍ୟବହାର କରୁଛନ୍ତି ଆପଣ ନିହାତି ଜଣେଇବେ ସେମାନଙ୍କୁ। ରେଡ଼ିଓ ନା ଟିଭି ବ୍ୟବହାର କରୁଛନ୍ତି, ଆପଣ ଯାହା ବି ମନୋରଞ୍ଜନ ପାଇଁ ବା ନ୍ୟୁଜ୍ ପାଇଁ ଆପଣ ଯାହା ବି ରେଡ଼ିଓ ନା ଟିଭି ବ୍ୟବହାର କରୁଛନ୍ତି ତାଙ୍କୁ ଜଣେଇବେ। କେତୋଟି ଫୋନ୍ ବ୍ୟବହାର କରନ୍ତି, ଆପଣଙ୍କର ପରିବାରର କେତୋଟି ଫୋନ୍ ମଧ୍ୟ ଅଛି ସେମାନଙ୍କୁ ଜଣେଇବେ। ଆପଣଙ୍କର ଲାପଟପ୍ ଅଛି ନା ନାହିଁ ବା କମ୍ପ୍ୟୁଟର ଅଛି ନା ନାହିଁ ସେମାନଙ୍କୁ ଜଣେଇବେ। ଏହିସବୁ ପ୍ରଶ୍ନ ଗୁଡ଼ାକ ପଚାରିବେ। ଜନଗଣନାକାରୀମାନେ। ସେମାନଙ୍କ ସ୍ମାର୍ଟଫୋନ୍ର ଘରର ଜିଓ ଟ୍ୟାଗିଂ କରିବେ। ଘର ନମ୍ବର ଅନୁସାରେ ସମସ୍ତ ତଥ୍ୟ ରହିବା। ଏବେ ଯେଉଁଠି ସର୍ଭେ ହେବ, ଆସନ୍ତା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ସର୍ଭେରେ ସେଠାରେ ପୁଣି ସର୍ଭେ ହେବ ବୋଲି ଶ୍ରୀ କଲ୍ୟାଣ କହିଛନ୍ତି। ତ ଗାଇଜ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ।